ଉଦ୍ଧାର ହେବ କି ଛତିଆ ସୂତାକଳ? ବିଧାନସଭାରେ ବିଧାୟକ ଉଠାଇଲେ ପ୍ରଶ୍ନ। ବିଧାୟକଙ୍କ ପ୍ରଶ୍ନ ପରେ ପୂର୍ଣ୍ଣ ଉଦ୍ଧାର ପାଇଁ ଉଠିଲା ଦାବି। ଏ ହେଉଛି ଯାଜପୁର ଜିଲ୍ଲାର ଛତିଆଠାରେ ଥିବା ଛତିଆ ବଟ କଳତନ୍ତ ସମବାୟ ସଂସ୍ଥା। 1969 ମସିହାରେ ପ୍ରତିଷ୍ଠା ହୋଇଥିବା ସଂସ୍ଥା 1996 ମସିହା ଅପ୍ରେଲ ମାସରୁ ଆଜି ପର୍ଯ୍ୟନ୍ତ ବନ୍ଦ ହୋଇପଡ଼ିଛି। ଦୀର୍ଘ ବର୍ଷ ଶାସନରେ ଥିବା ବିଜେଡି ସରକାରଙ୍କ ଆନ୍ତରିକତା ଅଭାବ ପାଇଁ କାର୍ଯ୍ୟକ୍ଷମ ହୋଇପାରିନାହିଁ ଏହି ସୂତାକଳ। ହେଲେ ପ୍ରଥମ ଥର ପାଇଁ ବଡ଼ଚଣା ନିର୍ବାଚନ କ୍ଷେତ୍ରରୁ ନିର୍ବାଚିତ ହୋଇଥିବା ନୂତନ ବିଧାୟକ ବିଧାନସଭାରେ ଛତିଆ କଳତନ୍ତ ସଂସ୍ଥାର ସ୍ଥିତିକୁ ନେଇ ପ୍ରଶ୍ନ କରିଥିଲେ। ବିଧାୟକଙ୍କ ପ୍ରଶ୍ନ ପରେ ଏହି ସୂତାକଳ ଖୋଲିବା ନେଇ ଆଶା ଉଜ୍ଜୀବିତ ହୋଇଛି। ଏ ଅଞ୍ଚଳର ଏରିଆର ଲୋକମାନେ କେମିତି ଏଠି ନିଯୁକ୍ତି ପାଇବେ, ଏଠି ବ୍ୟବସାୟୀ ବଢ଼ିବ, ଏଇ ଆଶାଟା ଆମେ ତାଙ୍କ ରଖିଛୁ। ତେଣୁକରି ଆମର ଦାବି ରହୁଛି ଯଥାଶୀଘ୍ର ଆ ଉପରେ କିଛି ପଦକ୍ଷେପ ନେଇ ସରକାର ଯଦି କିଛି କରିପାରିଲେ ତାହେଲେ ଆମ ଏ ଅଞ୍ଚଳ କ'ଣ ଏ ପାଞ୍ଚଖଣି ମୌଜା ଏରିଆର ବି ଲୋକ ବି ଏଠି ଥିଲେ, ତେଣୁକରି ଟିକେ ଉପକୃତ ବି ହେବେ। ଏ ସ୍ପିଲିବିଲି ଦୀର୍ଘ ଦିନ ହେଲା ବନ୍ଦ କରିଦେଲେ ଗଭର୍ଣ୍ଣମେଣ୍ଟ, ସରକାର ବହୁତ ଚେଷ୍ଟା କଲା ପରେ ବି କୌଣସି ଗଭର୍ଣ୍ଣମେଣ୍ଟ ଶୁଣିଲେନି। ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ ଏ ସ୍ପିଲିଂ ମିଲ୍ଟା ଚାଲିଲେ ମିନିମମ୍ 5000 ପରିବାର ପ୍ରତିପୋଷଣ ହେବେ। ଭଗ୍ନ ଅବସ୍ଥାରେ ରହିଛି କୋଠାଘର, ପାଚେରୀ ସାଙ୍ଗକୁ ମୁଖ୍ୟ ଫାଟକ। ଯେଉଁ କାରଖାନାର ସାଇରନ୍ ଛତିଆ ବଜାରକୁ ଦିନେ ପ୍ରକମ୍ପିତ କରୁଥିଲା ତାହା ଆଜି ଭୂତ କୋଠି। ଛତିଆ ବଟ କଳତନ୍ତ ସମବାୟ ସଂସ୍ଥା ଉତ୍ପାଦନ ସାମଗ୍ରୀକୁ କଟକ ଚୌଦାର ଓଟିଏମ୍କୁ ବିକ୍ରି କରୁଥିଲା। ଶହ ଶହ ପରିବାର ଗୁଜୁରାଣ ମେଣ୍ଟାଇବା ସହ ଅଞ୍ଚଳବାସୀଙ୍କ ରୋଜଗାରର ମାଧ୍ୟମ ସାଜିଥିଲା। ହେଲେ ଆଜକୁ 28 ବର୍ଷ ହେବ ବନ୍ଦ ପଡ଼ିଛି। 24 ବର୍ଷର ବିଜେଡି ସରକାରରେ ସୂତାକଳର ପୁନଃ ଉଦ୍ଧାର ସ୍ୱପ୍ନ ପାଲଟିଥିବା ବେଳେ ନୂତନ ବିଜେପି ସରକାର ଏହାର ପୁନଃ ଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଲେଣି। ଏ ଅଞ୍ଚଳର 200 ପରିବାର କେମିତି ଭଲରେ ଗଣ୍ଡେ ଖାଇବେ, ରହିବେ, ଆଉ ଭଲ ବଞ୍ଚି ରହିବେ? 200 ଲୋକ ପରେ ଆଉ ଏଇ ଆଞ୍ଚଳିକର ଯେଉଁ ବ୍ୟବସାୟୀ ଭାଇମାନେ ଅଛନ୍ତି ସେମାନେ ଚଳିବେ? ଏଇ ହିସାବରେ ଆମେ ଅମରନାୟକ ମଧ୍ୟ ଦାବି କରିଥିଲୁ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏ ଏହାର ପ୍ରତିକାର ନିଶ୍ଚିତ ହେବ। ନୂଆ ଏମ୍ଏଲ୍ଙ୍କୁ ଅମର ବାବୁଙ୍କୁ ଆମେ ବହୁତ ନିବେଦନ କଲାପରେ ସେମାନେ ବି ଦାବି ଉପସ୍ଥାପନ କରାଯାଇଛି, ତେଣୁ ଆମେ ନିବେଦନ କରୁଛୁ। ନୂଆ ମୋହନ ସରକାର ଆସିଛନ୍ତି, ତେଣୁ ଆମର ଦାବିଟା ଗ୍ରହଣ କରି ଏ ମିଲ୍ଟା କେମିତି ପୁନରୁଦ୍ଧାର ହେଇକି କାମ ହେବ ଆମ ଏତିକି ଗ୍ରାମବାସୀ ହିସାବରେ ଦାବି କରୁଛୁ। ସରକାରଙ୍କର ଅନୁମତି ନେଇ ଆହୁରି ସେଇ କ୍ଷେତ୍ରରେ କ'ଣ କରାଯାଇପାରିବ ମୁଁ ଅଧିକ ଭାବରେ ଆଲୋଚନା କରିବି ବିଭାଗୀୟ ଅଧିକାରୀମାନଙ୍କ ସହିତ, ମନ୍ତ୍ରୀଙ୍କ ସହିତ, ଏବଂ ଯେଉଁ ଉତ୍ତର ଦେଇଛନ୍ତି ତାକୁ ତର୍ଜମା କରି କିଭଳି ପୁଣି ଆମେ ସେ କଳକୁ ଚଲେଇବା ତା ପାଇଁ ଉଦ୍ୟମ କରିବା। ପୁଣି ଥରେ ଛତିଆ ଅଞ୍ଚଳରେ ବାଜିବ ସାଇରନ୍, କଟମଟ ଶବ୍ଦରେ ଛତିଆ ଅଞ୍ଚଳ ହେବ ପ୍ରକମ୍ପିତ, ଛତିଆ କଳତନ୍ତ ସମବାୟ ସଂସ୍ଥାର ହେବ ପୁନଃଉଦ୍ଧାର, ରୋଜଗାର ହରାଇଥିବା ପରିବାର ପାଇବେ ରୋଜଗାର ସୁଯୋଗ। ବର୍ଚ୍ଚଣରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।